କିନ୍ତୁ ଗତକାଲି ଯେଉଁ ସନ୍ଧ୍ୟା ସମୟରେ ଆମର ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଥିଲା ଅବପାତ ତା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସକାଳ ସମୟରେ ଯେତେବେଳେ ରାୟପୁର ଛତିଶଗଡ଼ ରାୟପୁର ପାଖାପାଖି ଅଞ୍ଚଳରେ ପହଞ୍ଚିଥିଲା ତାହା ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ତାର ସେଇଟା ଆମର ଯେଉଁ ଛତିଶଗଡ଼ ରାୟପୁର ଏବଂ ତାର ପାର୍ଶ୍ୱବର୍ତ୍ତୀ ଆମର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତା ଛଡ଼ା ଆମର ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ଝାରସୁଗୁଡ଼ାରୁ ଚାନ୍ଦବଲି ଦେଇ ଆମର ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି ତା ପ୍ରଭାବରେ ଆମର ଆଜି ମଧ୍ୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ପାଖାପାଖି 9 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଖାସ କରିକି ଉତ୍ତର ଓଡ଼ିଶାର ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼ ରହୁଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ତା ଛଡ଼ା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯେଉଁ 9 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅର୍ଥାତ୍ ବର୍ଷାର ପରିମାଣ 7 ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ଗୋଟିଏରୁ ଦୁଇଟି ସ୍ଥାନରେ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଯେମିତିକି ଆମର ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ସେହିପରି ଆମର ଯେଉଁଟା ରହୁଛି କି ଆମର ଭଦ୍ରକ, ତାପରେ ଯାଜପୁର, ଢେଙ୍କାନାଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ସୋନପୁର, ବୌଦ୍ଧ, ତାପରେ ନୂଆପଡ଼ା ଏବଂ ଆମର ଯେଉଁଟାକି ରହୁଛି କଟକ ଜିଲ୍ଲା ମଧ୍ୟ ରହୁଛି, ଏହିସବୁ ଜିଲ୍ଲା ପାଖାପାଖି 10 ଜିଲ୍ଲାରେ ଆମର ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତାପରେ ବର୍ଷାର ପରିମାଣ ସାମାନ୍ୟ କମିବ, ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ 13 ତାରିଖଠାରୁ ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ପୁଣି ବୃଦ୍ଧି ହେବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାଲିଠାରୁ 13 ପର୍ଯ୍ୟନ୍ତ ବର୍ଷାର ପରିମାଣ ସାମାନ୍ୟ କମିବ, କାଲିଠାରୁ 11 ଏବଂ 12 ତାରିଖ ଦୁଇ ଦିନ ବର୍ଷାର ପ୍ରଭାବ କମିବ, 13 ତାରିଖ ଠାରୁ ପୁଣି ବଢ଼ିବ ବର୍ଷାର ପ୍ରଭାବ। କୁହାଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି 12 କି 13 ମଧ୍ୟରେ, ସେଇଟା ପୁଣି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ବିସ୍ତାରିତ ପରିସର ଆକଳନ ଯେଉଁଟା ଥିଲା ଗତ ସପ୍ତାହରେ ଯେଉଁଟା ଜାରି କରାଯାଇଥିଲା ତା ଅନୁଯାୟୀ 13-14 ଆମର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟଭିତ୍ତିକ ଆକଳନ ଯେଉଁଟା ଜାରି କରାଯାଉଛି ସେଥିରେ ଆମର ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ ତାପରେ ଆମେ ନଜର ରଖାଯାଇଛି, କିନ୍ତୁ ମୌସୁମୀ ସକ୍ରିୟ ହେବାର ବର୍ତ୍ତମାନ ସୁଦ୍ଧା ଲକ୍ଷଣ ଦେଖାଯାଉଛି। ତେଣୁ 13 ତାରିଖଠାରୁ ଆମର ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଉ ଗୋଟେ କଥା କହୁଥିଲା, ଯାହା ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସେଠି ୱାଟର ଲଗିଂ ବା ଭୂସ୍ଖଳନ ସେମିତି କିଛି ସମସ୍ୟା ଦେଖାଯିବ? ଦେଖନ୍ତୁ ବର୍ଷାର ପରିମାଣ ଯେହେତୁ କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯେଉଁଟା କୁହାଯାଉଥିଲା ଫ୍ଲାସ୍ ଫ୍ଲଡ୍ ସହିତ ଆପଣ କିଛି ଅଞ୍ଚଳରେ ନଦୀ ଜଳସ୍ତର ବୃଦ୍ଧି ହେବ, ଯେଉଁଟାକି ଆମେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କ୍ରମାଗତ ଭାବେ ଦେଖୁଛୁ ନଦୀର ଜଳସ୍ତର ବୃଦ୍ଧି ହେଉଛି। ବର୍ତ୍ତମାନ ଯଦି ଦେଖିବା ଆପଣଙ୍କର ଯେଉଁଟାକି ମହାନଦୀର ଉପର ମୁଣ୍ଡ ସହିତ ଯେଉଁଟା ବ୍ରାହ୍ମଣୀର ଉପର ମୁଣ୍ଡ ଏବଂ ଯେଉଁଟା ଆମର ପାଖାପାଖି ରହୁଛି ବୈତରଣୀ, ଏସବୁ ନଦୀର ଉପର ମୁଣ୍ଡରେ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଯେତେବେଳେ ସୁଦୃଶ ଲଘୁଚାପ ବର୍ତ୍ତମାନ ରାୟପୁର ଏବଂ ଛତିଶଗଡ଼ ଆଖପାଖ ଅଞ୍ଚଳ ରହିଛି, ଆଜି ମଧ୍ୟ ଅନୁମାନ କରାଯାଏ କି ମହାନଦୀର ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁ କଥା କହୁଥିଲେ ୱାଟର ଲଗିଂ, ବିଭିନ୍ନ ଜମିରେ ଆମର ପାଣି ଜମୁଛି, ଯେଉଁଟାକି ଆମେ ମିଡିଆ ଭାଇମାନଙ୍କ ତରଫରୁ ଜଣାପଡ଼ୁଛି, ସୂଚନା ଆମକୁ ମିଳୁଛି, ତା ଅନୁଯାୟୀ ଆପଣ ଯେଉଁ ତଥ୍ୟ ଦିଆଯାଉଥିଲା ସେହି ଅନୁସାରେ ହିଁ ଆମର ଅନୁଭୂତ ହୋଇଛି ପାଣିପାଗ, ଏବଂ ଆଗାମୀ ଦୁଇ ଦିନ ମଧ୍ୟରେ ସାମାନ୍ୟ ପାଗ ପରିବର୍ତ୍ତନ, ମୌସୁମୀ ସ୍ୱାଭାବିକ ରହିବ, କିନ୍ତୁ 13 ତାରିଖରେ ପୁଣି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି। ଅର୍ବାନ ଫ୍ଲଡ୍ ବା ସହରୀ ବନ୍ୟା ପାଇଁ ସେମିତି କିଛି ବର୍ଷା ରହିଛି କି ବଡ଼ ବର୍ଷା ଉଭୟ ସହର ବା ଯେତେ ସହର ରହିଛି? ଦେଖନ୍ତୁ ଯଦି ଦେଖିବା ଆମର ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ସେ ଯେଉଁ ସହରଗୁଡ଼ିକ ରହୁଛି ଯେମିତି ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ ଯେଉଁ ରହୁଛି ସହରିଆ ଅଞ୍ଚଳ ସେଠି ଆପଣଙ୍କର ଅର୍ବାନ ଫ୍ଲଡ୍ର ଚାନ୍ସେସ୍ ରହୁଛି। କିନ୍ତୁ ଆମେ ଯଦି କହିବା କଟକ ଭୁବନେଶ୍ୱରରେ ଆମର ଦିନ ତମାମ ମେଘୁଆ ପାଗ ରହିବ, ଏଇଟା ଆପଣଙ୍କର ଯେଉଁ ବର୍ଷା ଏମିତି ରହୁଛି ଝିପିଝିପି ବର୍ଷା ଲାଗି ରହିବ, ମଝିରେ ମଧ୍ୟ ଇଣ୍ଟେନ୍ସ ଫେଲ୍ ହେବାର ସମ୍ଭାବନା ରହୁଛି, କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ୱାଟର ଲଗିଂ ସମସ୍ୟା ଟ୍ୱିନ୍ ସିଟ୍ରେ ନାହିଁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଉମାଶଙ୍କର ଦାସ ଆଲୋଚନା କରୁଥିଲେ ଯେ ଆଜି ଯଦିଓ ପାଗ ସେମିତି ରହିବ ଯେମିତି ବର୍ଷା ରହୁଛି ବିଭିନ୍ନ ଜିଲ୍ଲାରେ, ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କିନ୍ତୁ 11 ଏବଂ 12 ତାରିଖ ବର୍ଷାର ପରିମାଣ ସାମାନ୍ୟ କମିବ, ପୁଣି 13 ତାରିଖରୁ ଏକ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହେଉଛି ବର୍ଷାର ପରିମାଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ, ଏବଂ ବିଭିନ୍ନ ସ୍ଥାନରେ ୱାଟର ଲଗିଂର ସମସ୍ୟା ମଧ୍ୟ ଉପୁଜିପାରେ ବୋଲି ମଧ୍ୟ ଯାହା ଆଶଙ୍କା ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା।